ସେହି ରାତିରେ ସମଗ୍ର ଜଙ୍ଗଲ ନୀରବ ଥିଲା। ଚାରିଆଡ଼େ ଚନ୍ଦ୍ରର ହାଲୁକା ଆଲୋକ ବିଛାଇ ହୋଇଥିଲା। ସମସ୍ତେ ଗଭୀର ନିଦ୍ରାରେ ଥିଲେ, କିନ୍ତୁ କାଳୁ ଓ ଗୋରୀଙ୍କ ଆଖିରେ ନିଦ ନଥିଲା। ସେମାନଙ୍କ ମନରେ କେବଳ ଗୋଟିଏ ଚିନ୍ତା, ଯାଦୁଇ ଘୋଡ଼ାକୁ କେମିତି ହାସଲ କରିବେ। କାଳୁ, ସମସ୍ତେ ଶୋଇପଡ଼ିଲେଣି। ଏବେ ଏଥର ଆମେ ଘର ଭିତରକୁ ଯିବା। ଧୀରେ ଧୀରେ ଆସେ, କୌଣସି ଶବ୍ଦ କରିବୁ ନାହିଁ। ଯଦି ରାନୁ ଉଠିଗଲା ନା, ଆମର ସବୁ ଯୋଜନା ନଷ୍ଟ ହୋଇଯିବ। ତୁ ଆଗକୁ ଯା, ମୁଁ ବାହାରେ ନଜର ରଖୁଛି। କାଳୁ ଚୁପଚାପ ରାନୁଙ୍କ ଘର ଭିତରକୁ ପଶିଗଲା। ଘରର ଗୋଟିଏ କୋଣରେ ସେହି ଯାଦୁଇ ଘୋଡ଼ା ଚମକୁଥିଲା। ଶେଷରେ ମୁଁ ଘୋଡ଼ାକୁ ପାଇଗଲି। ଆଜିଠାରୁ ମୁଁ ସବୁଠାରୁ ବଡ଼ ଧନୀ ହେଇଯିବି। କାଳୁ ସେହି ଘୋଡ଼ାକୁ ଉଠାଇବାକୁ ଯାଉଥିବା ବେଳେ ତାର ଗୋଡ଼ ଖସିଗଲା। ବଞ୍ଚାଅ, ବଞ୍ଚାଅ। ସେ ସିଧା ଯାଇ ଯାଦୁଇ ଘୋଡ଼ା ଭିତରେ ପଡ଼ିଗଲା। କାଳୁ, କ'ଣ ହେଲା? ଏତେ ଶବ୍ଦ କାହିଁକି କରୁଛ? ହଠାତ୍ ଘୋଡ଼ାରୁ ନୀଳ ଆଲୋକ ବାହାରିଲା। ଘୋଡ଼ାଟି ହଲିବାକୁ ଲାଗିଲା। ମୋତେ ବାହାର କର ଗୋରୀ, ମୋତେ ବଞ୍ଚାଅ। ମୁଁ ଘୋଡ଼ାରେ ପୋଡ଼ି ଯାଇଛି, ମୋତେ ବଞ୍ଚାଅ। କିଛି ସେକେଣ୍ଡ ପରେ ଘୋଡ଼ାରୁ ଗୋଟିଏ କାଳୁ ନୁହେଁ, 2ଟି କାଳୁ ବାହାରିଲେ। ତାପରେ 4ଟି, ତାପରେ 8ଟି, ତାପରେ 10, 20, 50 କାଉ। କିଛି ମୁହୂର୍ତ୍ତ ମଧ୍ୟରେ ସମଗ୍ର ଆଙ୍ଗନ କାଳୁ କାଉରେ ଭରିଗଲା। ପ୍ରଥମ କାଳୁ, ମୁଁ ଅସଲି କାଳୁ। ଦ୍ୱିତୀୟ କାଳୁ, ନା ମୁଁ ଅସଲି। ତୃତୀୟ କାଳୁ, ତୁମେ ଦୁହେଁ ନକଲି। ସବୁ କାଳୁ ଏକା ସାଥିରେ କହିଲେ, ମୁଁ ଅସଲି, ମୁଁ ଅସଲି, ଆରେ ମୁଁ ଅସଲି। ରାନୁ ଉଠିଯାଇ, ଏତେ ଶବ୍ଦ କାହିଁକି ହେଉଛି? ଏତେ ଶବ୍ଦ କାହିଁକି ହେଉଛି? ମା, ବାହାରକୁ ଦେଖ, ଏତେ କାଉ କେଉଁଠୁ ଆସିଲେ? ହେ ଭଗବାନ, ଇଏ କ'ଣ ହେଲା? ରାନୁ, ଆମକୁ କ୍ଷମା କର। ଆମେ ଘୋଡ଼ା ଚୋରି କରିବାକୁ ଆସିଥିଲୁ। ଆମର ଭୁଲ ହେଇଯାଇଛି। ଆମକୁ କ୍ଷମା କରିଦିଅ। ତୁମେ ଏମିତି କାମ କାହିଁକି କଲ? ଆମେ ତୁମର ଖୁସି ଦେଖିପାରୁନଥିଲୁ, ସେଥିପାଇଁ ଆମର ଈର୍ଷା ହେଲା। ରାନୁ, ଆମକୁ ଏଥିରୁ ଉଦ୍ଧାର କର। ଅସଲି କାଳୁ କାନ୍ଦି କହିଲା, ରାନୁ ଭଉଣୀ, ମୋର ବହୁତ ବଡ଼ ଭୁଲ ହୋଇଗଲା। ଲୋଭରେ ମୁଁ ଅନ୍ଧ ହୋଇଯାଇଥିଲି। ଅନ୍ୟ କାଳୁମାନେ କହିଲେ, ଆମକୁ ମଧ୍ୟ ବଞ୍ଚାଅ। ରାନୁ ଘୋଡ଼ାକୁ ହାତରେ ଧରି ଆଖି ବନ୍ଦ କରି ଭଗବାନଙ୍କୁ ପ୍ରାର୍ଥନା କଲା। ହଠାତ୍ ଘୋଡ଼ାରୁ ସୁନାଲି ଆଲୋକ ବାହାରିଲା। ଗୋଟିଏ ଗୋଟିଏ କରି ସବୁ ନକଲି କାଳୁ ଅଦୃଶ୍ୟ ହୋଇଗଲେ। ଶେଷରେ କେବଳ ଅସଲି କାଳୁ ରହିଗଲା। କାଳୁ ଓ ଅନ୍ୟମାନେ ମନ ଦେଇ ଶୁଣନ୍ତୁ, ଜୀବନରେ ପରିଶ୍ରମ କରି ଯାହା ମିଳେ ସେହିଟା ହିଁ ପ୍ରକୃତ ସମ୍ପଦ। ଚୋରି କିମ୍ବା ଲୋଭରେ ମିଳିଥିବା ଜିନିଷ କେବେ ସୁଖ ଦିଏ ନାହିଁ। ତୁମେ ଠିକ୍ କହିଲ ଭଉଣୀ। ଆଜିଠାରୁ ମୁଁ ସଚୋଟ ପରିଶ୍ରମ କରିବି ଏବଂ କାହାର ଜିନିଷ ପ୍ରତି ଲୋଭ କରିବି ନାହିଁ। ଭୁଲ କରିକି କ୍ଷମା ମାଗୁଛନ୍ତି। ଭୁଲ କରିବ କ'ଣ ପାଇଁ, କ୍ଷମା ମାଗିବ କ'ଣ ପାଇଁ? ହଁ ଦର୍ଶକ ବନ୍ଧୁ, ଆମ ଦୁହିଁଙ୍କର ଯଦି ଭୁଲ ଥାଏ, ଆମକୁ କ୍ଷମା କରିବେ। ଆମେ ଆଉ କେବେ ଏମିତି ଭୁଲ କରିବୁ ନାହିଁ। ଭୁଲ ସ୍ୱୀକାର କରିବା ହିଁ ସବୁଠାରୁ ବଡ଼ ସାହସ। ଚାଲ, ଆଜିଠାରୁ ଆମେ ସମସ୍ତେ ମିଶି ଭଲ କାମ କରିବା। ସେହିଦିନଠାରୁ କାଳୁ ଓ ଗୋରୀ ନିଜର ଖରାପ ଅଭ୍ୟାସ ଛାଡ଼ିଦେଲେ। ସେମାନେ ରାନୁ ସହ ମିଶି ଗରିବ ପକ୍ଷୀମାନଙ୍କୁ ସାହାଯ୍ୟ କରିବାକୁ ଲାଗିଲେ। ମନେ ରଖନ୍ତୁ, ଲୋଭ ମଣିଷକୁ ବିପଦରେ ପକାଏ, କିନ୍ତୁ ଦୟା ଆଉ ପରିଶ୍ରମ ସବୁବେଳେ ସମ୍ମାନ ଆଉ ସୁଖ ଆଣିଦିଏ।